नमस्कार, रोकठोक आपको स्वागत करुर्गाशीष। जब तक दवाई नहीं तब तक ढिलाई नहीं। आज देश को संबोधित करी सतर्क कराई प्रधानमंत्री नरेंद्र मोदी। करोना को नहीं कि करोना भाइरस को नहीं कि लॉकडाउन जाई हेले करोना भाइरस जाई नहीं एकता कहिछंती प्रधानमंत्री। ता सहित आग को पार्वण आसुची, पार्वण रे आमको अधिक सतर्क हेबाकु पड़िबो जेहेतु शीत दिन आसुची। एक्सपर्ट कहउछंती जे संक्रमण बढ़ी पारे तो एने कि सतर्क करिछंती, जहाँ गाइडलाइन अछि ताकु मानिबा पई कहिछंती प्रधानमंत्री नरेंद्र मोदी। किंतु या भितरे भल कथा एया होउछि जे भारत रे एवं राज्य रे संक्रमण संख्या धीरे धीरे कमुची, जोटा कि गोटे भल साइन। किंतु जदि आमे देखिबा, जदि आमे कंपेयर करिबा, ताहले भारत रे प्रति 10 लक्ष रे वर्तमान संक्रमण संख्या होउची 5500, जोटी कि अमेरिका और ब्राजिल रे एही संख्या प्राय 25000। तो ये गोटे भल कथा, किंतु आगकु आमकु सतर्क हेबाकु पड़िबा। मु पुनि थरे कहउची जहाँ प्रधानमंत्री नरेंद्र मोदी आज कहिछंती, जब तक दवाई नहीं तब तक ढिलाई नहीं। ए संपर्क में आलोचना जहाँ आम प्रसंग रही, सतर्क कले मोदी। जो मैंने मो सहित सामिल हे सहित आपचय कर दे, मो सहित रे बुर्ला भीमसार विशेष भेषज विशेषज्ञ डॉक्टर शंकर रामचंदानी, मो सहित रे वरिष्ठ बीजेपी नेता बीजेपी मुखपत्र सिक्त सत्यव्रत पंडा, और मो सहित रे कोरोना योद्धा मैडम दीप्तिरेखा मिश्र। आप समस्त स्वागत करुच्ची डॉक्टर शंकर रामचंदानी। आपण आरंभ करने चाहिए, जब तक दवाई नहीं तब तक ढिलाई नहीं, सतर्क कराई नरेंद्र मोदी, आग को शीत आसुची, एक संक्रमण बढ़िवार आशंका रही, तो राइट टाइम रे राइट आह्वान दे प्रधानमंत्री। नमस्कार। डेफिनेटली माननीय प्रधानमंत्री जो वर्तमान आह्वान जब तक दवाई नहीं तब तक ढिलाई नहीं, वास्तव में सत कथा। जेहेतु वर्तमान पर्यंत कोरोना 19 बा कोविड 19 रो कोनोसी इफेक्टिव वैक्सीन बाहरी नहीं किंबा कोनोसी औषध बाहरी नहीं, से दृष्टि जेते दिन पर्यंत तार गोटे सठिक चिकित्सा उपलब्ध न होइछि सेते दिन पर्यंत आमको सतर्कता ही गोटे मात्र जहाँ आमको बचाई पारिबो। से दृष्टि प्रधानमंत्री आह्वान स्वागत योग्य। मेडिकल एक्सपर्ट हिसाब से यह कहबी, वास्तव में यही समय को देखिले जेहेतु आगामी समय शीत ऋतुर आगमन अच्छी, से दृष्टि भाइरस जो माने रिप्लिकेशन भाइरस इनफेक्टिविटीटा आसंता सीजन रे बढ़िवार जथेष संभावना रही अच्छी। से दृष्टि माननीय प्रधानमंत्री जो आह्वान, जब तक दवाई नहीं तब तक ढिलाई नहीं, वास्तव में युक्तियुक्त। आ मु भावुची जे लोक माने तांकर ए आह्वान को तांकर कार्य परिवर्तन करिवे, एवं लोके जहाँ जो गाइडलाइन अच्छी सरकार से गाइडलाइन को फॉलो करी उचित भाव में मास्क परिधान करी, एवं आम जो डिस्टेंस मेंटेन करी, सोशल डिस्टेंस मेंटेन करी, हाथ ठीक से सैनिटाइजेशन करी, सतर्कतामूलक भाव में पर्वपर्वाणी पालन करेंगे एवं कोरोना संक्रमण रक्षा करें। ओके, मुझ फेर आपको कि बर्तमान मुझे चाहिए कोरोना योद्धा जी अच्छा मैडम दीप्तिरेखा मैडम आम सहित अच्छा। दीप्तिरेखा मैडम आपको स्वागत करते कोरोना योद्धा, आप ग्राउंड लेवल काम कर प्रकृत में आपड़ कौ कौ अंचल काम कर काम कौन? एक्चुअली कह गले जो आम ब्रह्मपुर 40 वार्ड अच्छी से आम 32 नंबर वार्ड में आम कम करें 4 जन अंगनवाड़ी वर्कर अच्छु, तो ताभर मुझे जड़े आम प्रत्येक दिन माने मार्च 22 तारीख रु जो आम कर्फ्यू लागू है जनता कर्फ्यू, से दिन ठार सरकार गाइडलाइन अनुसार सरकार निर्देश अनुसार प्रत्येक दिन आम चेष्टा करोना कटका मुक्त करने कोरोना दाह समस्त मुक्त करने ये कोरोना ठू आम बचा को पड़ा, कोरोना सहित लड़ाक पड़ो, कोरोना को हारिगले हेनी, कोरोना को आम डर पड़ो, डर हेनी। बहुत बढ़िया कथा कहले आपको, हारानी आम कोरोना को डरेबा, डरीगले हम ना। मैडम ये आपको जानापी चाहिए, हॉटस्पॉट जोन थी ब्रह्मपुर, आप ब्रह्मपुर लोकों भितर सचेतनता को आपड़ मापी थे, आपुर देखी लोक सचेतन आज जहाँ प्रधानमंत्री आह्वान देते मेडिसीन न आसवा पर्यंत आमको सतर्क रहा पड़ो, लोक सतर्क रोचा कि आपड़ा मार्क कर? हाँ, बहुत लोक तो मानुछन किंतु बहुत जन भी माने कटकणा को मानुना, लॉकडाउन सटडाउन उठि जाए पर समस्त टिके ढीला पड़ जाइछन, तथापि समस्त को आम को ही सचेतन करने को पड़ो, लोक अवेयरनेस देवा पड़ो जे कोरोना जीवनी, जमी जंडिस पोलियो पोलियो सहित लड़ी लड़ी आम बर्तमान जाए आसलु पोलियो निवारण हो गला, सेमती ठीक सेमती कोरोना निवारण हम, किंतु आम को धैर्य धरवार अच्छे, केमती धैर्य धरवा ना आम हाथ धुआड़ा को भूलवा ना। नरेंद्र मोदी आम प्रधानमंत्री जी
प्रत्येक दिन आगर कहते स्वच्छ भारत बोली तो स्वच्छ भारत अर्थ सब जिनसकू तांके ध्यान दौले हाथ धुआर आरंभ कर आम परेश सुरक्षा को मैं ध्यान दौले से ही फलटा बर्तमान आम भोगुचे से जो तर उक्तिटा को आम कम बर्तमान दीप्ति मैडम लोकों भितर एवं भी सचेतनता बढ़ी ना मास्क पिंधुना सोशल डिस्टेंसिंग मानुना यहाँ को आप फिल कर देखुं ग्राउंड में हाँ बहुत जन पिंधुना कि बारंबार कहुची एरुंडी डेला मात्र के जमी आम चपलटा पिंधुचे एरुंडी डेले ठीक सेमती एरुंडी डेले आम मास्क जदि पिंधा ताहले कोरोना ठू मुक्ति पाइबा। ओके मुँ आसबी आप सहित जोड़ी होती वरिष्ठ बीजेपी नेता आशुक्त सत्यव्रत पंडा। आशुक्त पंडा ये गोटे बड़ आह्वान आगक पार्वण ऋतु आसूरी गहली हम लोक बाहर को जी सपिंग करेंगे यही समय मोदी जो कथा कही प्रधानमंत्री जो कथा कहते जेपर्यंत मेडिसीन आसीनी से पर्यंत अवहेला करूँ ना बिल्कुल हाल्का भाव नि करोना को कौन कहे अपन ठीक कहले प्रधानमंत्री आज तक उद्बोधन जेतेबेले आनिछंती गोटे गुरुत्वपूर्ण कथा कहिछंती जे अग्नि शत्रु एवं व्याधि या को केतेबेले छोटो बोली भाविबे नै रामचरित मानस रु से या को उद्धृति देइछंती एवं तांको कहिबार उद्देश्य होउछि जे पर्यंत वैक्सीन बाहरी नै से पर्यंत जनसाधारण सतर्क रहिबा दरकार। हाँ एक ठीक जे वर्तमान संक्रमण हार कमी आमर मृत्यु हार भारत बर्षर मध्य सारा विश्व को ये से तुलना करती कम अच्छी जेतेबले 10 लक्ष लोकर आमर भारत में 5,500 लोक संक्रमित होते अमेरिका कानाडा भाया जगार से 25,000 प्रति 10 लक्ष संक्रमित होती प्रति 10 लक्ष मृत्यु हार जोबले 83 तक से 600 ऊर्ध आम ए कोरोना विरुद्धर लड़े को अधिक शाणित करने आम 90 लक्ष सज्जा कोविड बीमारी को आम तैयारी कले आम 2,000 टेस्टिंग लैबोरेटरी तैयारी कले आम 10 कोटी लोकंर टेस्टिंग या मध्य करते फल ठीक कथा जे रोग को अनेक परिमाण रे रोगर संक्रमण को मृत्यु हार को आम रोकी पार्टी किंतु ता माने नुह जे आम हुगुड़ा ही जीवा जमी रामचरित मानस कही कणिकाए अग्नि छोटिया पाप टिकिए मध्य रोग या सहजरे ग्रहण कर नवा उचित नुह सहजरे छोट बोली भावा उचित नुह से आए कथा कही कबीर दास गोटे उद्धृति देती से कही फसल जिते जमीन लहड़ी भांगे से चाषी खुशी हो जावा उचित नुह जेपर्यंत शस्य आमदानी होकरी घर को न आसी ठीक भाव संरक्षण न करपर्यंत चाष भल है कही हम ना ठीक से व्याधि जेपर्यंत समूल विनाश न होई जेपर्यंत वैक्सीन न आसी जेपर्यंत लोक संपूर्ण भाव ए विपद रु मुक्त न होती से पर्यंत जनसाधारण सतर्क रहा दरकार दो गज की दूराई रहा दरकार मास्क पिंधा दरकार एवं बारंबार हैंड वाशिंग करवा दरकार ये जो आह्वान आज प्रधानमंत्री दे गोटे कथा प्रमाणित करदे जे केवल जड़े राजनेता बा जड़े देशर जी नेतृत्व निए से केवल निर्वाचन लड़े ना से केवल भोट निए ना से जनसाधारण को मोटिवेट करवा दरकार जनसाधारण को मोटिवेट करवा दरकार। मुझे आप डॉक्टर रामचंदानी आप चाहिए आज मुख्यमंत्री भी एक कथा कहते विभिन्न समय जहाँ आसूरी सामना को चित्र जदि यूरोप कथा कह आम से एग्जाम्पल दि जाऊला यूके कथा कहतु बा फ्रांस कथा कहतु ये कमी पुणी संक्रमण एवं संक्रमित संख्या धीरे धीरे बढ़ुची तो भारत में भी यही आशंका रही शीत दिन मेडिकल ग्राउंड जदि कह आम तार आधार रही कारण आह्वान दि जाऊँगी सतर्क रुहतु गाइडलाइन को भांगतु ना देखु माननीय मुख्यमंत्री हूँ माननीय प्रधानमंत्री जो गाइडलाइन को फॉलो करने कथा कही वास्तव में फॉलो तो करार कथा किंतु यह साइंटिफिकली कहुपे जो द्वितीय फेज संक्रमण ता न हो पारे भारत में कही हेन कारण बर्तमान यूके हो देख आप गोटे एग्जाम्पल दिखाँ बर्तमान केरल केरल जो पर्वपर्वाणी है पुणी तार संक्रमण बढ़ला आमर जो बर्तमान साइंटिफिकली देखिए कोरोनार पिकटा पहुँची जाइए पखापाखी को बर्तमान तार डिक्लाइन करवा कथा किंतु
ଭାରତର ଯେଉଁ ଆଇସିଏମ୍ଆର୍ ଯେଉଁ ଆମର ଷ୍ଟଡି କରିଛି ସେହି ହିସାବରେ ଦେଖିବାକୁ ଗଲେ ତାର ଜେନେଟିକ୍ ସିଫ୍ଟ ବା ଜେନେଟିକ୍ ଡ୍ରିପ୍ ଯେଉଁ କରୋନା ବା କୋଭିଡ୍ ନାଇଣ୍ଟିନ୍ର ଭାରତରେ ସେତେ ହେଉନି ଯେଉଁଟାକି ୟୁକେ ବା ୟୁଏସ୍ରେ ବା ଇଟାଲୀରେ ଯାହା ଦେଖାଯାଇଥିଲା କିନ୍ତୁ ଭାରତରେ ପ୍ରାୟତଃ ତାର ଜେନେଟିକ୍ଟା ଷ୍ଟେବୁଲ୍ ହେଇଛି ରିଲେଟିଭ୍ଲି ଷ୍ଟେବୁଲ୍ ଅଛି ବୋଲି କୁହାଯାଉଛି ତଥାପି ମଧ୍ୟ ଯଦି ଜନସମ୍ପର୍କ ଜନସାଧାରଣ ସତର୍କ ନ ହେବେ ଯେହେତୁ ଭାରତ ବର୍ତ୍ତମାନ ବି ହାର୍ଡ ଇମ୍ୟୁନିଟି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବହୁତ କମ୍ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି ସଂକ୍ରମିତ ହୋଇଛନ୍ତି ଯଦି ଆମେ ସତର୍କ ନ ହେବା ତ ଦେଖାଯିବ ଯେ ସେକେଣ୍ଡ ଫେଜ୍ ହେବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଯେହେତୁ ହାର୍ଡ ଇମ୍ୟୁନିଟି ପାଇଁ ପାଖାପାଖି 80% ପପୁଲେସନ୍ ଇଫେକ୍ଟେଡ୍ ହେବା ଦରକାର ତ ଯେହେତୁ ବହୁତ କମ୍ ସଂଖ୍ୟାରେ ହୋଇଛନ୍ତି ତେଣୁ ନିଶ୍ଚୟ ଆଶଙ୍କା ରହୁଛି ଦ୍ୱିତୀୟ ଜିନିଷ ହେଲା ଯେଉଁ ଆଗାମୀ ସମୟ ଅଛି ଥଣ୍ଡା ଥଣ୍ଡାଟା ପରିବେଶଟା ଭାଇରସ୍ର ରିପ୍ଲିକେସନ୍ ଏବଂ ଟ୍ରାନ୍ସମିଟନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଫେଭରେବୁଲ୍ ତ ସେ ଦୃଷ୍ଟିରୁ ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ସମୟ ଆଉ ଏଇଟା ହିଁ ଆଗାମୀ ଦିନରେ ଭାରତର କରୋନାର ଭବିଷ୍ୟତ ନିର୍ଦ୍ଧାରଣ କରିବ ଏବେ ଯଦି ଆମେ ସତର୍କତା ଅବଲମ୍ବନ ନ କରି ସମସ୍ତେ ଯଦି ଠିକ୍ ଗାଇଡ୍ଲାଇନ୍ ଫଲୋ ନ କରିବା ତାହେଲେ ହୁଏତ ନଭେମ୍ବର ଡିସେମ୍ବର ଜାନୁଆରୀରେ ଦ୍ୱିତୀୟ ଫେଜ୍ ମାନେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଯଦ୍ୟପି ଏଇଟା ଭାଇରସ୍ର ଜିନମ୍ଟା ଷ୍ଟେବୁଲ୍ ଅଛି ଷ୍ଟିଲ୍ ଦେନ୍ ଭାଇରସ୍ର ଜିନମ୍ଟା କେତେବେଳେ ଚେଞ୍ଜ ହେବ ସେଇଟା କହିବା ବର୍ତ୍ତମାନ ବି ଆମର ଆକଳନ ବାହାରେ ତ ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ଯଦି ଆମେ ସାବଧାନତା ଅବଲମ୍ବନ କରିବା ନ କରିବା ତାହେଲେ ସେକେଣ୍ଡ ଫେଜ୍ ଦେଖିବାକୁ ଦୂର ଲାଗିବ ଓକେ ନିହାତି ବଡ଼ କଥା ଆମକୁ ସାବଧାନ ରହିବାକୁ ପଡ଼ିବ ସତର୍କ ରହିବାକୁ ପଡ଼ିବ ଗାଇଡ୍ଲାଇନ୍କୁ ମାନିବାକୁ ପଡ଼ିବ କାରଣ ଆମେ ଏଇଆ ଏତି ହାଲକା ଭାବେ କରୋନାକୁ ନେଇପାରିବା ନାହିଁ କାରଣ ଯେଉଁଭଳି ଭାବେ ବ୍ରିଟେନ୍ କଥା କୁହନ୍ତୁ ଏବଂ ଫ୍ରାନ୍ସ କଥା କୁହନ୍ତୁ ସେପ୍ଟେମ୍ବରରେ ୟୁକେରେ ଡେଲି 1200ରୁ ଅଧିକ ପଜିଟିଭ୍ ଆସୁଥିଲେ କିନ୍ତୁ 8 ଅକ୍ଟୋବରକୁ ଏହା 70,000ରୁ ଅଧିକ ହେଲାଣି ଏ ସାଙ୍ଘାତିକ ଚିତ୍ର ସାମ୍ନାକୁ ଆସୁଛି ଆସିବି ଦୀପ୍ତିରେଖା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି ଗୋଟେ କଥା କୁହାଯାଉଛି ଯେ ଯାହା ବି ଆଜି ପ୍ରଧାନମନ୍ତ୍ରୀ ବି କହୁଥିଲେ ଯେ ଲକ୍ଡାଉନ୍ ହେଇ ସରିଯାଇଛି କିନ୍ତୁ କରୋନା ଯାଇନି ଯେତେବେଳେ ସବୁ ସପିଂ ମଲ୍ ଖୋଲାଯାଉଛି ବଜାର ଚଳଚଞ୍ଚଳ ହେଉଛି ଆପଣ ଦେଖିବେ ବିଭିନ୍ନ ମାର୍କେଟରେ ରାଜ୍ୟ ଦେଶ ବିଭିନ୍ନ ଜାଗାରେ ପ୍ରବଳ ଭିଡ଼ ହେଉଛି ଲୋକ ସୋସିଆଲ୍ ଡିଷ୍ଟାନ୍ସିଂକୁ ମାନୁନାହାନ୍ତି ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଲୋକ ସେତିକି ସଚେତନ ଅଛନ୍ତି ନା କରୋନାକୁ ହାଲକା ଭାବେ ନେଉଛନ୍ତି ହଁ ସଚେତନ ତ ପ୍ରାୟ 70% ଲୋକ ସଚେତନ ଅଛନ୍ତି ଆମେ ସବୁବେଳେ ପ୍ଲସ୍ ଆଉ ମାଇନସ୍ ଦୁଇଟା ଯାକୁ କମ୍ପ୍ରାଇଜ୍ କରିବାକୁ ପଡ଼ିବ ସଚେତନ 70% ଥିଲେ ବି ଅନ୍ୟ ଯେଉଁ 30% ଲୋକଙ୍କ ଯୋଗୁଁ ଏଇ 70% ଲୋକ ଯେଉଁମାନେ ମାନୁଛନ୍ତି ସଚେତନ ହେଉଛନ୍ତି ସେମାନଙ୍କ କରୋନା ସଂକ୍ରମଣ ହେବାର ସମ୍ଭାବନା ଅଧିକ ତ ସେଇ 30% ଲୋକଙ୍କୁ ଆମେ ବାରମ୍ବାର ସଚେତନ କରିବାକୁ ହିଁ ପଡ଼ିବ ତାପରେ ଦେଖନ୍ତୁ ଆଜ୍ଞା ଏବେ ମାନେ ଜୀବନ ଜୀବିକା ହେଉଛି ଦୁଇଟା ଯାକ ଆମ ପାଇଁ ନିହାତି ଦରକାର କେମିତି ନା ଜୀବନ ବଞ୍ଚିବାକୁ ହେଲେ ଜୀବିକା କରିବାକୁ ପଡ଼ିବ ଜୀବିକା ଯଦି ନ ଛାଡ଼ିଦେବା ତ ଜୀବନ ରହିବନି ତ ଜୀବିକା ପାଇଁ ବୋଲି ଲୋକମାନେ ବାହାରକୁ ଯିବେ କାମ କରିବେ କରନ୍ତୁ ସବୁ କାମ ନିହାତି କରିବା ଦରକାର ପର୍ବପର୍ବାଣି ବି ବାନିବା ଆମ ପର୍ବପର୍ବାଣି ଆମେ ବନ୍ଦ କରିବାନି କିନ୍ତୁ ଆମେ ସୋସିଆଲ୍ ଡିଷ୍ଟାନ୍ସ ରଖିକି କରିବା ଘରେ କରିବା ଆମେ ଗହଳି ଚହଳି ବେଶୀ କରିବା ନାହିଁ ଆମେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆମକୁ ବାରମ୍ବାର କହୁଛନ୍ତି ଯେ ସୋସିଆଲ୍ ଡିଷ୍ଟାନ୍ସ କିନ୍ତୁ ଆମେମାନେ କ'ଣ କରୁଛେ ନା ଆମେମାନେ ବଜାରରେ ଭିଡ଼ ଲଗାଉଛେ ଏଇ ଭିଡ଼ଟାକୁ ସମସ୍ତେ ନିଜେ ନିଜେ ଭାବିବାକୁ ପଡ଼ିବ କାଳେ ମୋତେ ସଂକ୍ରମଣ ମୋ ଘରକୁ ପଳିବାସିବ କି ମୋ ଘରେ ଥିବା ବୃଦ୍ଧ ବୃଦ୍ଧା କି ଗର୍ଭବତୀ କି ପ୍ରସୂତି କି ପିଲାଙ୍କୁ ସଂକ୍ରମଣ କରିଦେବ କି ଏ ବିଷୟରେ ସମସ୍ତେ ଟିକେ ସଚେତନ ହେବା ଦରକାର ତ ଏଇ ସଚେତନତା ପାଇଁ ଆମର ବର୍ତ୍ତମାନ କୋଭିଡ୍ ସଖୀ କାର୍ଯ୍ୟକ୍ରମ ଚାଲିଛି ମାସ ସାରା ଆମେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ଡାକୁଛୁ ଏସ୍ଏଚ୍ଜି ମାଆମାନଙ୍କୁ ଡାକୁଛୁ କେଉଁଦିନ କିଶୋରୀ ବାଳିକାମାନଙ୍କୁ ଡାକୁଛୁ ଆମର କୋଭିଡ୍ ସଚେତନ ଅଛନ୍ତି କିନ୍ତୁ 100% ଲୋକଙ୍କୁ ସଚେତନ ହେବାକୁ ପଡ଼ିବ କାରଣ ସମସ୍ତେ ସଚେତନ ହେଲେ ଜଣେ ବି ଯଦି ସଚେତନ ନୁହେଁ ତାଠୁ ବି ବ୍ୟାପିବାର ଆଶଙ୍କା ରହିଛି ନିହାତି ସେଇ 30% ଲୋକ ଦୟାକରି ଅବମାନନା କରନ୍ତୁ ନାହିଁ ଦୟାକରି ସମସ୍ତଙ୍କୁ ସଂକ୍ରମଣରେ ପକାନ୍ତୁ ନାହିଁ ଅଳ୍ପ ଦିନର ଅପେକ୍ଷା ଆମକୁ କରିବାକୁ ପଡ଼ିବ ଯେଉଁ ଯାଏଁ ଭ୍ୟାକ୍ସିନ୍ ବାହାରିନି ଆମକୁ ଅପେକ୍ଷା ନିଶ୍ଚୟ କରିବାକୁ ପଡ଼ିବ ଭ୍ୟାକ୍ସିନ୍ ବାହାରି ପଡ଼ିଲା ପରେ ଆପଣମାନେ ପୁଣି ଆଗ ଭଳି ଚଳିବେ ସେଇ ତୁଣ୍ଡି ବାନ୍ଧିବା ସେ ବର୍ତ୍ତମାନ ଯାଏଁ ଚାଲିଥାଉ ତୁଣ୍ଡି ବନ୍ଧା କେହି ଖୋଲନ୍ତୁ ନାହିଁ ହାତ ଧୁଆ କରନ୍ତୁ ସବୁବେଳେ ହାତ ଧୁଆକୁ ମନେ ରଖନ୍ତୁ ଏତିକି ଯଦି ଅନ୍ୟ 30% ଲୋକଙ୍କ କଥା ଯେଉଁ କହୁଥିଲି ସେମାନେ ଯଦି କରିବେ ତାଙ୍କ ଯୋଗୁଁ ଅନ୍ୟମାନେ ସଂକ୍ରମଣ ହେବେ ନାହିଁ ଓକେ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ବିଭିନ୍ନ ସମୟରେ କୋଭିଡ୍ ଗାଇଡ୍ଲାଇନ୍ ଭାଙ୍ଗୁଥିବାର ଅଭିଯୋଗ ଆସୁଛି ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ ବିଭିନ୍ନ ସଂଗଠନ କୁହନ୍ତୁ ଯେଉଁମାନେ ଉଦାହରଣ ସୃଷ୍ଟି କରିବା କଥା ସେଇମାନେ ନିୟମକୁ ଭାଙ୍ଗୁଛନ୍ତି ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି ସେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ବା ସଂଗଠନ ହୁଅନ୍ତୁ
ମୁଁ ଏ ପରିପ୍ରେକ୍ଷୀରେ ଆପଣଙ୍କୁ ବିଶେଷ କରି ଓଡ଼ିଶା ପ୍ରସଙ୍ଗରେ କିଛି କହିବା ପାଇଁ ଚାହୁଁଛି। ଏଠି ସରକାର ଏବଂ ମୁଖ୍ୟମନ୍ତ୍ରୀ ବରାବର ଲୋକଙ୍କୁ ସଜାଗ ରହିବା ପାଇଁ ନିବେଦନ କରୁଛନ୍ତି, କିନ୍ତୁ ଏ ନିବେଦନ କେବଳ କଥାରେ ରହିଯାଉଛି, ଅଭ୍ୟାସରେ ତାହା କୌଣସି ପ୍ରାକ୍ଟିକାଲି ତାହା କୌଣସି ମର୍ଯ୍ୟାଦା ଗ୍ରହଣ କରୁନାହିଁ। ଆପଣ ଦେଖିଥିବେ ଜଣେ ରାଜନୈତିକ ନେତା, ମୁଁ କାହାକୁ ଅସମ୍ମାନିତ କରିବା ପାଇଁ ଚାହୁଁନି, ଯେ ଦିବଙ୍ଗତ ତାଙ୍କ ପ୍ରତି ସମସ୍ତ ସମ୍ମାନର ସହିତ ମୁଁ କହୁଛି ଯେ ଜଣେ ଦିବଙ୍ଗତ ରାଜନେତାଙ୍କର ଶବ ଶୋଭାଯାତ୍ରାରେ ଯେଉଁମାନେ ପଜିଟିଭ କେସ୍ ଅଛି, ଯେଉଁ ନେତାମାନେ ସେମାନେ ଯଦି ଅଂଶଗ୍ରହଣ କରିବେ, କି ବାର୍ତ୍ତା ଆପଣ ଲୋକଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି? ଶ୍ରୀଯୁକ୍ତ ପଣ୍ଡା, ଏଇଟା ସବୁ ଦଳରୁ ରାଜନୈତିକ ଦଳରୁ ଅଭିଯୋଗ ଆସୁଛି, ସବୁ ଦଳ ନିୟମ ଭାଙ୍ଗୁଛନ୍ତି ବୋଲି ଅଭିଯୋଗ ଆସୁଛି। ମୁଁ କହୁଛି ସେ କଥା, ମୁଁ ସେ ପଏଣ୍ଟକୁ ଆସୁଛି। ଆପଣଙ୍କର ଯେତେବେଳେ ଯେଉଁ ଅଛି, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ଯେଉଁ ସର୍କୁଲାର ଅଛି ସେଟାକୁ କାର୍ଯ୍ୟ, ଯେଉଁଥିରେ ଲେଖାଯାଉଛି ଯେ ଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କୌଣସି ଜାଗାରେ ଉତ୍ସାହିତ କରାଯିବ ନାହିଁ, ସେହି କାମଗୁଡ଼ିକୁ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ କରୁଛନ୍ତି, MLA ମାନେ କରୁଛନ୍ତି, ତାହା ହିଁ ବିଭ୍ରାଟ ସୃଷ୍ଟି କରୁଛି। ଏବଂ ଦୁଇ ପ୍ରକାରର ଆଇନ ଅଛି, ଏବଂ ଦୁଇ ପ୍ରକାର ଆଇନକୁ ଦୁଇ ପ୍ରକାରରେ ପ୍ରୟୋଗ କରାଯାଉଛି। ଆଜି 1,00,000 ଟଙ୍କା ଫାଇନ୍ ଦେବା ପାଇଁ ଜନସାଧାରଣଙ୍କ ପାଇଁ ଆଇନ ଆସିଲାଣି, ଯେ ଯିଏ ଲଙ୍ଘନ କରିବ, ଯିଏ ଉଲ୍ଲଙ୍ଘନ କରିବ ଏ ପ୍ରକାରର ଆଇନକୁ, ତା ବିରୁଦ୍ଧରେ 1,00,000 ଟଙ୍କା ଆଦାୟ ହେବାର କଥା ଉଠୁଛି, ବିଧାନସଭାରେ ଆଇନ ତିଆରି ହେଉଛି। କିନ୍ତୁ ଏ ଆଇନ କେବଳ ସାଧାରଣ ଜନସାଧାରଣଙ୍କ ପାଇଁ, ରାଜନେତାଙ୍କ ପାଇଁ ନୁହଁ, ସରକାରୀ ଦଳର ପୃଷ୍ଠପୋଷକ କରୁଥିବା ଲୋକଙ୍କୁ ନୁହଁ, ସରକାରୀ ଦଳର MLA ମନ୍ତ୍ରୀଙ୍କ ପାଇଁ ନୁହଁ, ଏ ପ୍ରକାର କାହିଁକି, ଏ ପ୍ରକାରର ଦୁଇ ପ୍ରକାରର କାହିଁକି ଆଇନ ଚାଲିଛି? ଓକେ, ଦୁଇ ପ୍ରକାରର ଆଇନ, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ବିଭିନ୍ନ ଦଳରୁ ଏହି ଅଭିଯୋଗ ଆସୁଛି, କେବଳ ଶାସକ ଦଳ ନୁହଁ, ବିଭିନ୍ନ ଦଳରୁ ଏହି ଅଭିଯୋଗ ଆସୁଛି, ତାକୁ ନେଇକି ଅଭିଯୋଗ ବି ଆସୁଛି। ମୁଁ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ରାମଚନ୍ଦ୍ରନୀ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସମସ୍ତଙ୍କ ଅପେକ୍ଷା ଯେ ଟିକା କେବେ ଆସିବ, ଭ୍ୟାକ୍ସିନ୍ କେବେ ଆସିବ। ପ୍ରଧାନମନ୍ତ୍ରୀ ବି ଏକଥା କହୁଛନ୍ତି ଯେ ସବୁ ଭାରତୀୟଙ୍କୁ ଭ୍ୟାକ୍ସିନ୍ ମିଳିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାଲିକା ପ୍ରସ୍ତୁତ ହେଉଛି, ପ୍ରଥମ ପେଜ୍ରେ କିଏ କିଏ ପାଇବେ ଭ୍ୟାକ୍ସିନ୍ ତାକୁ ନେଇକି ବି ତାଲିକା ପ୍ରସ୍ତୁତ ହେଉଛି। ତ ସମସ୍ତଙ୍କ ଅପେକ୍ଷା ପ୍ରକୃତରେ ଭ୍ୟାକ୍ସିନ୍ କେବେ ଆସିବ, ଆମେ କ'ଣ ଆଶା କରିପାରିବା? ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବିଶ୍ୱରେ 191ଟା ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଭ୍ୟାକ୍ସିନ୍ ଟ୍ରାଏଲ୍ ଚାଲିଛି, ଆଉ ତା ମଧ୍ୟରୁ ଭାରତରେ 30ଟା ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ଅଛି। ତା ମଧ୍ୟରୁ 3 ଜଣ ପ୍ରମୁଖ କମ୍ପାନୀ, ଗୋଟେ ହେଲା ଆପଣଙ୍କର ଅକ୍ସଫୋର୍ଡ଼, ତାପରେ ଆପଣଙ୍କର ହେଲା ଆପଣଙ୍କର ଆମର ଭାରତ ବାୟୋଟେକ୍ ସହିତ ତା'ର ଅଛି ଯେଉଁ କୋଭାକ୍ସିନ୍, ଆଉ ଥାର୍ଡ଼ଟା ହେଲା ଆଷ୍ଟ୍ରାଜେନିକା, ମାନେ ଆମର ଯେଉଁ ବର୍ତ୍ତମାନ, ଆଉ ଗୋଟେ ଫୋର୍ଥ ଏବେ ଭ୍ୟାକ୍ସିନ୍ ଆସିବାକୁ ଯାଉଛି ଡକ୍ଟର ରେଡ୍ଡି ସହିତ, ସ୍ପୁଟନିକ୍ 5 ଯେଉଁ ରଷିଆର ଭ୍ୟାକ୍ସିନ୍, ସେଇ ଭ୍ୟାକ୍ସିନ୍ଟା ବି ମାନେ ଗୋଟେ ସ୍ମଲ୍ ସ୍କେଲ୍ରେ ଆରମ୍ଭ ହେବାକୁ ଯାଉଛି। ଆଉ ଏ ଭିତରୁ ଅକ୍ସଫୋର୍ଡ଼ଟା ବର୍ତ୍ତମାନ ଫେଜ୍ ଟ୍ରାଏଲ୍ରେ ଅଛି, ଆଉ ସେ ନଭେମ୍ବର 22 ତାରିଖ ଆମର ଏଇ ଅକ୍ଟୋବର 22 ତାରିଖରେ ଏହି ତିନି କମ୍ପାନୀ, ପ୍ରମୁଖ କମ୍ପାନୀମାନେ ତାଙ୍କର ଫେଜ୍ 1 ଟ୍ରାଏଲ୍ର ଏଫିକେସି ବାବଦରେ ବା ସେଫ୍ଟି ବାବଦରେ ଗୋଟେ ପ୍ରେସ୍ କନ୍ଫରେନ୍ସ କରିବାକୁ ଯାଉଛନ୍ତି, ଆଉ ତାପରେ ଜଣାପଡ଼ିବ ଯେ ସେଇ ମାନେ ଭ୍ୟାକ୍ସିନ୍ର କେତେ ଉପାଦେୟତା ଅଛି ଜଣାପଡ଼ିବ। ଆଉ ଆଶା କରାଯାଉଛି ଯେ ଭାରତ ସରକାର ଯାହା ଆଶା କରୁଛନ୍ତି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଯାହା କହିଛନ୍ତି, ମାନେ ଏଇଟା 2021ର ମାର୍ଚ୍ଚ ସୁଦ୍ଧା ପାଖାପାଖି 25 କୋଟି ଭାରତୀୟମାନଙ୍କୁ ପ୍ରାୟୋରିଟି ବେସିରେ ଯେଉଁମାନେ ହେଲ୍ଥ ୱାର୍କ କରୁଛନ୍ତି ଆଉ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି ତାଙ୍କୁ ପହିଲା ପ୍ରୋଭାଇଡ଼ କରିବ। ତ ମୁଁ ଆଶା କରୁଛି ଯେ ସର୍ବପ୍ରଥମେ ଆମର କୋଭାକ୍ସିନ୍ ଭାରତ ବାୟୋଟେକ୍ ନିର୍ମିତ ଫେଜ୍ 2 ଟ୍ରାଏଲ୍ରେ ଅଛି, ଅକ୍ସଫୋର୍ଡ଼ର ଯେଉଁଟା ଅଛି କୋଭିସିଲ୍ଡ, ଯେଉଁଟାକି ମୁଁ ଭାବୁଛି ସବୁଠୁ ଆଗରେ କୋଭିସିଲ୍ଡ ବାହାରିବ, ଯେଉଁଟାକି ନଭେମ୍ବର-ଡିସେମ୍ବର ସୁଦ୍ଧା ବାହାରିଯିବ ଏବଂ ଫେବୃଆରୀ ସୁଦ୍ଧା ତା ମାର୍କେଟରେ ଆଭେଲେବୁଲ୍ ହେବ। ଆଉ ତାର ସେଫ୍ଟି ପ୍ରପୋଜାଲ୍ ଦେଖିକରି DCCI ଅନୁମୋଦନ ପରେ ଭାରତ ସରକାର ମଧ୍ୟ ତା ମାନେ ସମସ୍ତଙ୍କୁ ପ୍ରୋଭାଇଡ଼ କରିବ, ପାଖାପାଖି 25 କୋଟି ଭାରତୀୟମାନଙ୍କୁ ତା ପ୍ରଥମ ପର୍ଯ୍ୟାୟରେ ପ୍ରୋଭାଇଡ଼ କରିବ। ତ ଆଶା କରାଯାଉଛି ଯେ ଭ୍ୟାକ୍ସିନ୍ ମୋଷ୍ଟ ପ୍ରୋବେବଲ୍ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଭାରତରେ ଉପଲବ୍ଧ ହେବ, ଏବଂ ଏଇ ଭ୍ୟାକ୍ସିନ୍ଟା ଯଦି 50% ଲୋକଙ୍କର ଏଫିକେସି ଦେଖାଯାଏ, 50% ଲୋକ ମାନେ ଯେଉଁମାନେ କୋଭିଡ଼ ଯେଉଁ ବ୍ୟକ୍ତିମାନଙ୍କୁ ଦିଆଯାଉଛି ସେମାନେ ଯଦି ପ୍ରୋଟେକ୍ଟେଡ଼ ହେଉଛନ୍ତି, ତାହେଲେ ତାକୁ DCCI ଆପ୍ରୁଭ୍ କରିବା, ଏବଂ ବୋଧହୁଏ ଏଇ ଭ୍ୟାକ୍ସିନ୍ଟା ଆଗାମୀ ଭବିଷ୍ୟତରେ ଭାରତ ପାଇଁ ଶୁଭଙ୍କର ହେବ, କାରଣ ଭାରତ ବର୍ତ୍ତମାନ ବିଶ୍ୱର 2ୟ କେସ୍ ନମ୍ବର ଅଫ୍ କେସେସ୍ରେ
ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଭାରତର ଜନସଂଖ୍ୟା ଯଥେଷ୍ଟ ଅଧିକ 140 କୋଟି ପାଖାପାଖି ଲୋକ ତ ଭାରତରେ ଯେହେତୁ ସଂକ୍ରମଣ ଏବଂ ବହୁତ ଯଦ୍ୟପି ମୃତ୍ୟୁହାର କମ୍ କିନ୍ତୁ ଯଦି ବହୁ ସଂଖ୍ୟାରେ ଲୋକ ଇନଫେକ୍ଟେଡ଼୍ ହେଲେ ମୃତ୍ୟୁହାର ବଢ଼ିପାରେ ସେ ଦୃଷ୍ଟିରୁ ଭାରତ ପାଇଁ ଭ୍ୟାକ୍ସିନ୍ ଆସିବାଟା ହିଁ ଏକମାତ୍ର ବର୍ତ୍ତମାନ ସଲ୍ୟୁସନ୍ ଯେତେଦିନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିଛି ଆମକୁ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁଟାକି ମାସ୍କ ପିନ୍ଧିବା ଏବଂ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବାରମ୍ବାର ହାତ ଧୋଇବା ଏବଂ ଜଳ ଗହଳି ଠାରୁ ଦୂରରେ ରହି ଆମର ଯେଉଁ କୋମର୍ବିଡ଼୍ କଣ୍ଡିସନ୍ ବା ଯେଉଁମାନେ ସସେପ୍ଟେବୁଲ୍ ଅଛନ୍ତି ଯେମିତି ବୁଢ଼ା ଲୋକ ହେଲା ଡାଇବେଟିସ୍ ହାଇପରଟେନସନ୍ କିଡ଼ନୀ ଡିଜିଜ୍ ଏଭଳି ଲୋକଙ୍କୁ ଆମେ ତାଙ୍କୁ ବା ପରିବାରର ଯେଉଁମାନେ ବୟସ୍କ ଲୋକ ତାଙ୍କୁ ପ୍ରୋଟେକ୍ଟ କରିବା ଆମର ସାମାଜିକ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ଯୁକ୍ତିଯୁକ୍ତ କଥା ହେଲା ଯବ୍ ତକ୍ ଦବାଇ ନାହିଁ ତବ୍ ତକ୍ ଢିଲାଇ ନାହିଁ ବାସ୍ତବରେ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ତାଙ୍କର ଏଇ ଉକ୍ତିକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନକୁ ସମସ୍ତେ ମାନି ଚଳିଲେ ଓକେ ସମସ୍ତେ ମାନିବାର ଆବଶ୍ୟକତା ରହିଛି ଦୀପ୍ତିରେଖା ମ୍ୟାଡ଼ାମ୍ ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି ଆମେ ଯେଉଁଭଳି ଭାବେ କହୁଥିଲେ ଡକ୍ଟର ରାମଚନ୍ଦାନୀ ଯେଉଁଭଳି ଭାବେ ତାଲିକା ପ୍ରସ୍ତୁତ ହେଉଛି ଜାନୁଆରୀ ମାର୍ଚ୍ଚ ସୁଦ୍ଧା ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ତାଙ୍କୁ ବି ପ୍ରାୟୋରିଟି ଦିଆଯିବ ଏଇଟା ଆପଣଙ୍କୁ ବି ଉତ୍ସାହିତ କରୁଛି ଆପଣମାନେ ଯେଉଁମାନେ ଗ୍ରାଉଣ୍ଡରେ କୋଭିଡ଼୍ ଯୋଦ୍ଧା ତାଙ୍କ ପାଇଁ ଏଇଟା ଗୋଟେ ଭଲ ଖବର ନିଶ୍ଚୟ ଯେହେତୁ ଆମେ ତୃଣମୂଳ ସ୍ତରରେ କାମ କରୁଛୁ ଆମେ ବହୁତ କମ୍ ଦରମାରେ କାମ କରୁଛୁ ପ୍ରଥମ କଥା ହେଲା ଆମେ ଦରମାକୁ ଛାଡ଼ ଦେଇକି ପରିବାରକୁ ଛାଡ଼ ଦେଇକି ଆମେ ଲୋକଙ୍କର ସେବାରେ ଆମେ ଯେଉଁ ଲାଗିଛୁ ଏ ଲୋକଙ୍କ ସେବା କରିବା ପାଇଁ ଆମକୁ ଯେଉଁ ଭ୍ୟାକ୍ସିନ୍ ଦିଆଯିବ ସେ ଭ୍ୟାକ୍ସିନ୍ କଥା ଶୁଣିଲେ ପ୍ରକୃତରେ ବହୁତ ଉତ୍ସାହ ଲାଗୁଛି ବହୁତ ଖୁସି ଲାଗୁଛି ଆପଣ ପୁରା ସୁରକ୍ଷିତ ଅଛନ୍ତି ଆପଣ ତ ଗ୍ରାଉଣ୍ଡକୁ ଯାଉଛନ୍ତି କରୋନା ସଂକ୍ରମିତଙ୍କ ପାଖକୁ ବି ଯାଉଥିବେ ଯେତେବେଳେ ଟେଷ୍ଟ କରାଯିବା କଥା କୁହନ୍ତୁ ମେଡିସିନ୍ ଦେବା କଥା କୁହନ୍ତୁ ଆପଣଙ୍କୁ ପିପି କିଟ୍ ଏସବୁ ସାମଗ୍ରୀ ଦିଆଯାଉଛି ଆପଣ ସେତିକି ସବୁ ପାଉଛନ୍ତି ସେ ସୁରକ୍ଷା ଭିତରେ ଆପଣ ଯାଉଛନ୍ତି ହଁ ସ୍ୱାସ୍ଥ୍ୟକେନ୍ଦ୍ର ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଦିଆଯାଉଛି ସବୁଯାକ ଆଉ ସବୁ ଏଭେଲେବଲ୍ ତ କରିପାରିବେ ସରକାର ବୋଲି ମାନେ ନାହିଁ କିଛି ଆମେ ନିଜେ ବି ହାତରୁ କିଛି କିଣିବାକୁ ପଡ଼ିବ କାହିଁକିନା ଆମେ ଯଦି ଆମେ ନିଜେ ନିଜ ପାଇଁ କିଛି କରିବାନି ତ ଲୋକଙ୍କୁ କ'ଣ ସଚେତନ କରିବା ମାନେ ଆପଣ ନିଜେ କିଣୁଛନ୍ତି ସୁରକ୍ଷା ପାଇଁ ଆପଣ ନିଜେ କିଣୁଛନ୍ତି ସରକାର ଆପଣଙ୍କୁ ଦେଉନାହାନ୍ତି କିଣିବାକୁ ପଡ଼ୁଛି ସରକାର ସବୁ ଯାହା ଯୋଗାଇ ପାରୁନାହାନ୍ତି କାହିଁକିନା ପ୍ରତ୍ୟେକ ଦିନ ଦେଖନ୍ତୁ ଆମେ ସକାଳେ ଯିବୁ ଷ୍ଟିକର ଲଗାଇବା ପାଇଁ ଜଣଙ୍କର ପଜିଟିଭ୍ କେସ୍ ଆସିଲା ପୁଣି ଖରାବେଳେ ଜଣେ କହିଲା ନାଇଁ ଦିଦି ଆମର କିଛି ଅସୁବିଧା ହେଉଛି ଆମକୁ ଫିଲିଙ୍ଗସ୍ ହେଉଛି ନିଶ୍ୱାସ ନେବାରେ କଷ୍ଟ ହେଉଛି କ'ଣ ହେଉଛି ଟିକେ ଆସନ୍ତୁ ଆମକୁ ହେଲ୍ପ କରିବେ ତ ପୁଣି ଆମେ ଯିବୁ ତ ଦିନକୁ ଯଦି ଆମେ ଘରୁ 3 ଥର 4 ଥର ଯଦି ବାହାରିବୁ ପିପି କିଟ୍ କେତେ ଦେବେ ଆଜ୍ଞା ଆମେ ସରକାରଙ୍କୁ କାହିଁକି ଦୋଷ ଓକେ ଆପଣଙ୍କୁ ସାଲ୍ୟୁଟ୍ କରୁଛି ଆପଣଙ୍କୁ ସଲାମ କରାଯାଉଛି ସାରା ଓଡ଼ିଶା ବି ଆପଣମାନଙ୍କୁ ସଲାମ କରୁଥିବ ଡାକ୍ତର ହୁଅନ୍ତୁ ନର୍ସ ହୁଅନ୍ତୁ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ସେମାନଙ୍କୁ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି ଜଣେ କରୋନା ଯୋଦ୍ଧା ଯେ ଗ୍ରାଉଣ୍ଡରେ କାମ କରୁଛନ୍ତି ସେ କହୁଛନ୍ତି ସେମାନେ ନିଜେ ଖର୍ଚ୍ଚ କରିକି ସୁରକ୍ଷା ରହିବା ପାଇଁ ସୁରକ୍ଷିତ ରହିବା ପାଇଁ କିଟ୍ କିଣୁଛନ୍ତି କିପରି ଦୁର୍ଭାଗ୍ୟଜନକ ସ୍ଥିତି ମାନେ କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ଧନରାଶି ଦେଲେ ରାଜ୍ୟ ସରକାରଙ୍କୁ ଭେଣ୍ଟିଲେଟର ଦେଲେ ତାର ବ୍ୟବହାର ହେଇପାରୁନାହିଁ ଅତି ସାଙ୍ଘାତିକ ପରିସ୍ଥିତି ଓଡ଼ିଶାରେ ଅଛି କିନ୍ତୁ ବର୍ତ୍ତମାନ ପାର୍ବଣ ଆସୁଛି ବିଭିନ୍ନ ଗହଳି ଉତ୍ସବ ମୁଖର ହେଉଛି ଭାରତୀୟ ଜନଜୀବନ ତେଣୁ ନିଜକୁ ସତର୍କ ରହିବାକୁ ପଡ଼ିବ ଦୂରତା ରଖିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଜି ବି ଯେ ନିଜର ସମସ୍ତ ଶକ୍ତି ଲଗାନ୍ତୁ ଆଉ କେବଳ ପ୍ରଚାର ଧର୍ମୀ ହେଇକରି ସେ ରହନ୍ତୁ ନାହିଁ ଜନସାଧାରଣଙ୍କୁ ଏ ମହାମାରୀରୁ ଯଦି ସେ ନ ବଞ୍ଚେଇବେ ତାହେଲେ ଯେଉଁ ପରିସ୍ଥିତି ହେବ ଇଏ ଗୋଟେ ଦ୍ୱିତୀୟ ନଙ୍କର ବିଭୀଷିକା ସୃଷ୍ଟି କରିବ ସାରା ରାଜ୍ୟରେ ସେଥିପାଇଁ ସତର୍କ ରହିବା ଦରକାର ସରକାର ଏବଂ ଜନସାଧାରଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପାର୍ବଣ ଆସୁଛି ଦୁର୍ଗା ପୂଜା ଆସୁଛି କାଳୀ ପୂଜା ଆସୁଛି ନାନକ ଜୟନ୍ତୀ ଆସୁଛି ଦୀପାବଳି ଆସୁଛି ଏଥିରେ ସମ୍ପୂର୍ଣ୍ଣ ରୂପେ ଆମେ ଯାହା ଆମକୁ କେନ୍ଦ୍ର ସରକାର ଦେଉଛି ଗାଇଡ଼ଲାଇନ୍ ତାକୁ ପାଳନ କରିବା ସତର୍କ ରହିବା କାହିଁକି ନା ଆମ ଜୀବନ ଆମ ପରିବାର ଆମ ପରିବାରର ବୟସ୍କ ଲୋକ ଆମ ପରିବାରରେ ଥିବା ଶିଶୁ ସେମାନେ ସମସ୍ତେ ନିର୍ଭରଶୀଳ ଆମେ କେତେ ସୁରକ୍ଷିତ ଜୀବନଯାପନ କରୁଛୁ କେତେ ନିଜକୁ ସୁରକ୍ଷା ଦେଇପାରୁଛୁ କାରଣ ନିଜର କାମଧନ୍ଦା ପାଇଁ ତ ଲୋକକୁ ସାମ୍ନାକୁ ଆସିବାକୁ ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଡକ୍ଟର ଶଙ୍କର ରାମଚନ୍ଦାନୀ ଏବଂ ମ୍ୟାଡ଼ାମ ଦୀପ୍ତିରେଖା ମିଶ୍ର ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସବୁଠୁ ବଡ଼ କଥା ହେଉଛି ପାର୍ବଣ ଆସୁଛି ଆପଣ ଘରେ ରୁହନ୍ତୁ ମାଆଙ୍କ ଦର୍ଶନ କରନ୍ତୁ ପୂଜା କରନ୍ତୁ କିନ୍ତୁ ସତର୍କ ରୁହନ୍ତୁ ଗାଇଡ଼ଲାଇନ୍କୁ ମାନନ୍ତୁ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମାନନ୍ତୁ କାରଣ ଆଗକୁ ଶୀତ ଆସୁଛି ଏକ୍ସପର୍ଟ କହୁଛନ୍ତି ଯେ ଏହି ସମୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି ରୋକଠୋକକୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି ଜବ୍ ତକ୍ ଦବାଇ ନାହିଁ ତବ୍ ତକ୍ ଢିଲାଇ ନାହିଁ ରୋକଠୋକକୁ ଏଇଠି ରଖୁଛି ନମସ୍କାର